"Suicide is a permanent solution for a temporary problem." ତା ମାନେ ସବୁ ଜିନିଷ ସବୁଦିନ ପାଇଁ ପ୍ରୋବ୍ଲେମ୍ ହେଇକି ରହିବନି। ସବୁ ପ୍ରୋବ୍ଲେମ୍ର ବି ସଲ୍ୟୁସନ୍ ଅଛି। ତ କିଛି ଦିନ ପରେ ସେଇଟା ଆପଣଙ୍କର ଯେ ସମୁଦ୍ର ଲହଡ଼ି ଭଳିଆ ଆସିବ, ପୁଣି ସେଇଟା ପାରି ହେଇକି ପଳେଇବ। ତେଣୁ ସେ ସମୟକୁ ଖାଲି ଇମ୍ପୋର୍ଟାଣ୍ଟ ହେଲା ସମୟ। ସେ ସମୟଟାକୁ ଯଦି ଆପଣ କିଛି ସମୟ ପାଇଁ ନିଜେ ଟ୍ୟାକଲ୍ କରିପାରନ୍ତି ବା ନିଜେ କେମିତି ସମୟକୁ କେମିତି ବିତେଇବାର ପ୍ଲାନ୍ କରିପାରନ୍ତି ବା ତାକୁ କୋପ୍ କରିପାରନ୍ତି ବା ସିଏ ଯେଉଁ ରୂପରେ ମାଡ଼ି ଆସୁଛି ଢେଉ ହିସାବରେ, ତାକୁ ମୁଣ୍ଡ ନଇଁ କେମିତି ତାକୁ ପାସ୍ କରିବାକୁ ଦେଇଦିଅନ୍ତି, ତାପରେ ଦେଖିବେ ଜୀବନ ପୁଣି ସେମିତି ସୁଖମୟ ଆଉ ଦୀପ୍ତିମାନ ହୋଇ ଚାଲିବ। ଯେ ଏଇ ଜିନିଷଟି ମୋର ହେଲାନି, ବୋଧ ହୁଏ ଏ ଜିନିଷ ମୋର ପାଇବାର ନଥିଲା, ଆଉ କିଛି ଜିନିଷ ଭଗବାନ ବୋଧେ ମୋ ପାଇଁ ରଖିଛନ୍ତି, ଆଉ କି ତାଠୁ କିଛି ଭଲ ହେଇପାରେ, ଏଇ ଭାବନା ମନ ଭିତରକୁ ଆସିଲେ ନିଜ ଜୀବନ ପ୍ରତି ଲୋଭ ବଢ଼ିବ ଏବଂ ଆପଣ ନିଜ ଜୀବନ ଯୁଦ୍ଧରେ ହାରିଯିବେନି ବା ଆତ୍ମହତ୍ୟା କରିବେନି। ଆପଣ ନିଜ ପାଇଁ ବି କିଛି କାମ କରୁଛନ୍ତି ଆଉ ଅଲଗା ଲୋକମାନଙ୍କର ପାଇଁ ମଧ୍ୟ କିଛି କାମ କରିବା ପାଇଁ ଏଠି ପୃଥିବୀକୁ ଆସିଛନ୍ତି। ତେଣୁ ଆପଣ ସବୁବେଳେ ଭାବିବେ, ମୁଁ ବି ବଞ୍ଚିବି, ମୁଁ ବି ଲଢ଼ିବି ଆଉ ଜୀବନ ଯୁଦ୍ଧରେ ହାରିବି ନାହିଁ। ଧନ୍ୟବାଦ।